ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକି ନା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ଦୀପାବଳି ପର୍ବଠାରୁ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଅଛି। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ, ମାନେ 18 ଅକ୍ଟୋବରକୁ ଦେବଗୁରୁ ବୃହସ୍ପତି ମହାପରିବର୍ତ୍ତନ କରିବେ। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ଛାଡ଼ି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବାକୁ ଯାଉଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ମତରେ ବୃହସ୍ପତିଙ୍କର ତୃତୀୟ ଭାବକୁ ଚଳନ କରିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ସମସ୍ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରୁ ବାହାରି ଷଷ୍ଠ ଭାବକୁ ଚଳନ କରିବେ। ବୁଧ ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ ଏବଂ ନ୍ୟାୟର ଦେବତା ଶନିଦେବ ଆପଣଙ୍କର ଦଶମ ଭାବରେ ଚଳନ କରିବେ ଏବଂ ଶୁକ୍ର, ଯିଏକି ଆପଣଙ୍କର ରାଶିର ଅଧିପତି, ଶୁକ୍ର ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯାହାଦ୍ୱାରା ଏହି ଦୀପାବଳି ପର୍ବଠାରୁ ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣମାନଙ୍କୁ 5 ଗୋଟି ଖୁସି ଖବର ମିଳିବା ପାଇଁ ଯାଉଅଛି। ଆପଣମାନଙ୍କର ଜୀବନରେ ଚାଲିଥିବା ସମସ୍ତ ସମସ୍ୟାମାନଙ୍କର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଏହି ଦୀପାବଳି ଠାରୁ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଦୀପାବଳି ପର୍ବଠାରୁ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଗୋଟେ କଥା ମନେ ରଖନ୍ତୁ, ଯେମିତି ହିଁ 18 ଅକ୍ଟୋବର ଆସିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବ ଆପଣଙ୍କର ତୃତୀୟ ଭାବକୁ, ତେବେ ଆପଣଙ୍କର ଜୀବନରେ 5 ଗୋଟି ବଡ଼ ଘଟଣା ଘଟିବା ପାଇଁ ଯାଉଅଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ବହୁତ ଅଧିକ ଧନଜନିତ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ବେଳେବେଳେ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହୁଥିଲା। ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କର ଉପରେ ବଢ଼ିଯାଇଥିଲା। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେଉନଥିଲା। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ ସେଥିରେ ଆପଣଙ୍କୁ ବିଫଳତା ମିଳୁଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରିଟିଏ ମଧ୍ୟ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା ତାହା ଏବେ ଦୂର ହେବାକୁ ଯାଉଅଛି। ଯେମିତି ହିଁ 18 ଅକ୍ଟୋବରକୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ସିଧା ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରକୁ ଦେବେ, ଆପଣ ନିଜେ ଦେଖିବେ ଭାଗ୍ୟରେ କିଛି ବଡ଼ ପରିବର୍ତ୍ତନ ଆସିବା ପାଇଁ ଲାଗିବ। ଆପଣ ନିଜେ ଫିଲ୍ କରିବେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ପାଇଁ ଲାଗିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କମ୍ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବା ସହିତ ବଡ଼ ଇନଭେଷ୍ଟମେଣ୍ଟ କରି ବଡ଼ ଧନଲାଭ ମଧ୍ୟ କରିପାରିବେ। ଏହି ଦୀପାବଳି ପରେ ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ସମୟରେ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ, କାହିଁକିନା ବୃହସ୍ପତି ଧର୍ମର କାରକ ଗ୍ରହ ଅଟନ୍ତି। ଧର୍ମର କାରକ ଗ୍ରହ ହୋଇ ଧର୍ମ ଭାବକୁ ଦେଖୁଛନ୍ତି, ତ ଆପଣଙ୍କର ମନ ସୁନିଶ୍ଚିତ ଧର୍ମ ଆଡ଼କୁ ଅଗ୍ରସର ହେବ। ଏହାପରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି। ସପ୍ତମ ଭାବ ଆପଣଙ୍କର ବୈବାହିକ ଜୀବନ, ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ। ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି ସେମାନଙ୍କୁ ବହୁତ ଅଧିକ ଉନ୍ନତି ପ୍ରଗତି ପ୍ରାପ୍ତି ହେବ। ସେମାନେ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି କିମ୍ବା ସେମାନଙ୍କର ମନରେ ବ୍ୟାପାରକୁ ନେଇ ନୂଆ ନୂଆ ଆଇଡ଼ିଆ ମଧ୍ୟ ଆସିପାରେ। ପାର୍ଟନରସିପ୍ରେ ଆପଣ କିଛି ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ନିଜେ ଦେଖିବେ ଆକସ୍ମିକ ଭାବରେ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବାକୁ ଲାଗିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣ ଏହି ସମୟରେ ପଇସା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ଥିବ ତାହା ସବୁ ଦୂର ହୋଇଯିବ, କାହିଁକିନା ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରକୁ ରହୁଅଛି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏକାଦଶ ଭାବ ଲାଭର ଭାବ ହୋଇଥାଏ, ବଡ଼ ଭାଇ ଭଉଣୀଙ୍କର ଭାବ ହୋଇଥାଏ, ଆପଣଙ୍କର ଇଚ୍ଛାର ଭାବ ହୋଇଥାଏ। ଦୀର୍ଘଦିନ ଧରି ଆପଣଙ୍କର ମନରେ ଯଦି କିଛି ଇଚ୍ଛା ଥିଲା, ମନସ୍କାମନା ଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଅଛି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଲାଭ ଭାବକୁ ଦେଖିବାର ମାନେ ହେଲା ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ସମସ୍ତ ପ୍ରକାର ଲାଭ ମାନେ ବ୍ୟାପାରରେ ଲାଭ, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପୂର୍ବ ଅପେକ୍ଷା ଦେଖିବେ ଆୟରେ ବୃଦ୍ଧି ହେବାକୁ ଲାଗିବ। ବ୍ୟୟ କମ୍, ଆପଣଙ୍କର ଆୟ ଅଧିକ ରହିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣ ଯଦି କାହାକୁ ପଇସା ଉଧାରରେ ଦେଇଥିଲେ, ସେହି ଟଙ୍କା ଫେରି ପାଇନଥିଲେ, ତ ଏହି ସମୟରେ ସମସ୍ତ ପଇସା ଆପଣ ଫେରି ପାଇବେ। ଏବଂ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବସି ଆପଣଙ୍କର ସାହସ ପରାକ୍ରମକୁ ବଢ଼ାଉଛନ୍ତି। ଏହି ସମୟରେ ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ସାହସ ପରାକ୍ରମ କରି ଆପଣ ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବେ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟ୍ରାଭେଲ ଆଣ୍ଡ ଟୁର୍ କାଉନସିଲିଂର କାମ କରୁଛନ୍ତି, ଟିଚରସିପ୍ର କାମ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଏବଂ ଶନିଦେବ, ଯିଏକି ଆପଣଙ୍କ ପାଇଁ ସବୁଠାରୁ ଅଧିକ ଯୋଗକାରକ ଗ୍ରହ, ଶନିଦେବ ବର୍ତ୍ତମାନ ଆପଣଙ୍କର ଦଶମ ଭାବରେ ଚଳନ କରୁଛନ୍ତି। ଦଶମ ଭାବ ଆପଣଙ୍କର କ୍ୟାରିୟର ଭାବ ହୋଇଥାଏ, ତ କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଯେଉଁମାନେ ପ୍ରମୋସନ ଅପେକ୍ଷାରେ ଥିଲେ, ସେମାନଙ୍କୁ ଆକସ୍ମିକ ପ୍ରମୋସନ ମିଳିବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କୁ କୌଣସି ଏମ୍ଏନ୍ସି କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିପାରେ। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନେ ବେରୋଜଗାରୀ ଅଟନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି ରୋଜଗାର ନାହିଁ, ସେମାନଙ୍କୁ ନୂତନ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ବନୁଅଛି, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ଏବଂ ଏକାଦଶ ଭାବ ଉପରକୁ ରହୁଅଛି। ଚାକିରି ମିଳିବାର ଯୋଗ ବନୁଅଛି। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଲୋକ ସମ୍ପର୍କ ବଢ଼ିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏହି ସମୟରେ ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିପାରେ ଏବଂ ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। ଶୁକ୍ର, ଯିଏକି ଆପଣଙ୍କର ରାଶିର ଅଧିପତି, ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଚଳନ କରୁଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ରାଜଯୋଗର ନିର୍ମାଣ କରୁଛନ୍ତି। ଶୁକ୍ରଙ୍କର ପଞ୍ଚମ ଭାବକୁ ଆସିବା ଲକ୍ଷ୍ମୀର ଭାବ ବୋଲି ମାନାଯାଇଥାଏ। ପଞ୍ଚମ ଭାବ ଆପଣଙ୍କର ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ସନ୍ତାନର ଭାବ ହୋଇଥାଏ। ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ଯଦି କିଛି ସମସ୍ୟା ଚାଲିଥିଲା କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ ଏବଂ ସିଙ୍ଗିଲ୍ ଥିବା ପିଲାମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଭାବ ଉପରକୁ ରହୁଅଛି, ତ ବିବାହ ପ୍ରସ୍ତାବ ସୁନିଶ୍ଚିତ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ ହୋଇଯିବ। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶାରେ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଯଦି ପିଲାମାନେ ଆଗରୁ ଅଛନ୍ତି, ତାହେଲେ ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରାଯାଇପାରେ। ପିଲାମାନଙ୍କ ଦ୍ୱାରା ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଶିକ୍ଷା କ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ଏହି ଦୀପାବଳି ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ତ ତାହା ମଧ୍ୟ ଦୂର ହୋଇଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ, ସେମାନଙ୍କର ସେହି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ ଏବଂ କରଜର ମାୟାଜାଲରେ ଯଦି ଆପଣ ଫସି ରହିଥିଲେ, ତ ସମସ୍ତ କରଜମାନଙ୍କରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଯିବ। ତ ମୋଟାମୋଟି ଦେଖିବାକୁ ଗଲେ ବୃହସ୍ପତିଙ୍କର ଏହି ଚଳନ ଦୀପାବଳି ପରଠାରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଲାଭବାନ କରାଇବାକୁ ଯାଉଅଛି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରିବା ସହିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି କରିବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।